नमस्कार, भाग्य दर्शन कार्यक्रम को आपण मानक बहुत बहुत स्वागत करुच्छे। मु प्रज्ञा प्रत्येक दिन पर आज जानवा कौन रही आज दिन पंचांग एवं सहित मेष राशि ठारु मीन राशि पर्यंत व्यक्ति मान कौन रही शुभाशुभ फल एवं सहित आज आपण मानक कह नारी माने जेतेबले प्रणाम करुछंती काहा को भी प्रणाम करंतु, भगवान को प्रणाम करंतु, गुरुजन को प्रणाम करंतु, वृक्ष देवता को प्रणाम करंतु। आम जेतेबले प्रणाम करुछंती से प्रणामटा प्रकृत रे केमती हबा निहाती जरूरी एवं केउं प्रणाम को ठीक बोली आम मानि नथांती बा शास्त्र रे रहिछि नारी मानकर प्रणाम केमती हबा से विषय रे आज आपण मानको कहिबी। किंतु ता पूर्वरो जानिबा कोन रहिछि आजर दिनर पंचांग। आज हूँ 30 तारीख एप्रिल मास 2023 मसीहा रविवार अच्छी वैशाख मासर शुक्ल पक्ष अच्छी चंद्रमा अच्छा सिंह राशि तिथि हूँ 10 रात्र 8:29 पर्यंत रही आसीज एकादशी तिथि मघा नक्षत्र अपराह्न 3:30 पर्यंत चंद्रमा अच्छा 4:30 रु 6:05 जोटा कि अपराह्न समय यही समय रे राहु कालर समय रही कोनोसी शुभ कार्य राहु काल समय रे न करिबाटा ठीक रहिबो। दिन गोटाए 25 रु 2:51 पर्यंत मध्यान समय यही समय बहुत शुभ रही सकाळ 5:22 रु 6:13 पर्यंत मध्ये एक बहुत सुंदर समय रही समय रे आपण कोनोसी भी शुभ कार्य करि परिबे। कलम शाग जदि खाद्य आज न नेउछंती एहा आपणकर स्वास्थ्य पई ठीक रहिबो। मेष राशि आज घात बार अछि, कर्कट एवं मकर राशि आज घात चंद्र अछि। चंद्र सुधि जदि देखिबा तेबे मिथुन राशि, सिंह राशि, तुला राशि, बिछा राशि, कुंभ राशि एवं मीन राशि व्यक्ति विशेष मानकर आज चंद्र सुधि अछि। एतो थिला आजर दिनर पंचांग। जानिबा प्रत्येक राशि विषय में प्रथम जानिबा मेष राशि विषय में। मेष राशि प्रत्येक कार्य आज आपण को प्रथमतः सफलता मिल जी मानने जी पेन नहीं कि भी आप रात्रि शोथे सका उठला बेलू आपण मनटा पूरा परिवर्तन हो जा केमती गोटे अजणा खुशी भितर आपण रही मन बहुत शांत रहुत निर्मल र किंतु मन हृदय एवं शरीर सब आपणकर कंट्रोल रे आज विचलित मनोभाव आदम रहिबना ही किंतु गोटे अजणा खुशी भितर आपण निजको सामिल करनेबे किछि खुशी न आसु किंतु मन आज खुशी रहिब आसीओ मध्य खुशी। प्रथमत शिक्षा क्षेत्र रे कोनोसी भी शिक्षा व्यवस्था रे किछि त्रुटि थिला किछि भूल थिला से त्रुटि समाधान होई जीव। बहुत भल खाद्य मध्ये आज आपणको मिलिबो, साथी मानक सहित सुंदर समय मध्य काटिबे, कोनोसी एक खुशी खबर अचानक भावरे आपणक पाखरे पहुंची पारे। दिनटी आपणक पई सब दृष्टिरु भल रहिछि, मनरे कोनोसी प्रकारर दुख कष्ट रहिबो नाही, व्यवसाय वाणिज्य बहुत भल रहिबो। आज कोडे बुलाबुली करबाकु जाई परंती निजर बंधुमानक सहित बहुत खुशी बहुत आनंद मनटा जेमती आपणकर आकाशरे बहुत दिन भल अच्छे आपण शुभ रंग आपण लाल शुभ अंक 95% भाग्य आपण सहित रही उदय सूर्य को प्रणाम करंतु दिन आपण बहुत शुभ रृष राशि पड़ोसी हूँ बापर भाई भी हूँ बापर पुराणा बंधु हूँ ई मानक सहित आज बुलवाक बहुत पसंद करेंगे न बुले पारे भी कौन सी एक स्थान सहित साक्षात करेंगे कथाबार्ता बहुत किसी हे कि परेश रन रही आपन चाहिए बुलाबूली करने बुलाबूली हो। शिक्षा क्षेत्र बहुत भल रही भूमि क्रय विक्रय कार्य जी आप किणाकिणी करुले बिक्री करुले भूमि बा गाड़ी जदि आपणकर बिजनेस थिला से आपण को सफलता मिल आपणकर बिजनेस पार्ट बहुत भल आग को बढ़िब अर्थ मध्य आसीब खुशी मध्य फेर आपणकर माँ का सहित आज बहुत सुंदर समय काटिबे एवं आपणकर कोनोसी दुख आपणकर माँ को द्वारा ही आपणकर दूर हो सामान्य कोनोसी एक कार्य आपण टिके डिस्टर्ब रहिबे अचानक भाव
ଯେମିତି ଗୋଟେ ଝଡ଼ ଆସିଗଲା କି କିଛି ଗୋଟେ କଷ୍ଟ ଆସିଯିବ କି ମାନେ ଏମିତି ଭାବରେ ଉଦ୍ଭୁତ ଚିନ୍ତା ସନ୍ଧ୍ୟା ପରେ ଆପଣଙ୍କ ମନ ଭିତରକୁ ଆସିପାରେ। ମନକୁ କଣ୍ଟ୍ରୋଲ ଭିତରେ ରଖନ୍ତୁ, ନିଜ ମନକୁ ବହୁତ ଇମୋସନ ଆଡ଼କୁ ଆଜି ଯାଆନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭଙ୍କ 2-70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଅଚାନକ ଭାବରେ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ, କିଣାକିଣି ମଧ୍ୟ କରିପାରନ୍ତି, କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି ଏକ ଘଟଣାକୁ ଆପଣ ସୁନ୍ଦର ଭାବରେ ସେଇଟା ଛିଡ଼ୁନଥିଲା, ସେ ଘଟଣା ମାନେ କଥାଟା ଆଗକୁ ବଢ଼ୁଥିଲା, ସମସ୍ୟା ସୃଷ୍ଟି ହେଉଥିଲା, ଆପଣଙ୍କ ପାଇଁ ହେଉ, ପରିବାରରେ କାହା ଦ୍ୱାରା ହେଉ, ବା ଆପଣଙ୍କର କୌଣସି କଣ୍ଟାକ୍ଟ ଥିବା, ଆପଣଙ୍କର କିଛି ସେଥିରେ ସହଯୋଗ ଥିବା, ବା ଆପଣ ସେଥିରେ କିଛି ରହୁଥିବେ, ଆପଣଙ୍କ ନାମ ରହୁଥିବ, ସେସବୁ ଘଟଣା କିଛି ଗୋଟେ ଲଙ୍ଗ ଟର୍ମରେ ଚାଲୁଥିଲା, ଯେଉଁଟାକି ଆପଣଙ୍କ ଦ୍ୱାରା ସେଇଟା ଆଜି ବନ୍ଦ ହେବ, ସେ ଚାପ୍ଟର ସେଠି କ୍ଲୋଜ୍ ହେବ, ସେମିତି କିଛି ହେଇପାରେ। କୌଣସି ଏକ ବହୁତ ବଡ଼ ଦାୟିତ୍ୱ ଆପଣଙ୍କୁ ଯେତେବେଳେ ଆଜି ଆସିବ ବା ଆସି କିଛି ଗୋଟେ ସୂଚନା ମିଳିବ, ଆପଣ ହଠାତ୍ କି କାର୍ଯ୍ୟକୁ କରିପାରିବି ନାହିଁ, ଏଇଟା ବହୁତ ମୋ ପାଇଁ ଅଧିକ ହେଇଯିବ, ତ ସେସବୁର କିଛି ଚିନ୍ତା ଆପଣଙ୍କ ଭିତରକୁ ମଧ୍ୟ ଆସିପାରେ। ପଡ଼ୋଶୀମାନଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆଜି ଆପଣ କାଟିବେ। ଆପଣଙ୍କର ଅର୍ଥ କେମିତି ଭାବରେ ଡବଲରୁ ଆହୁରି ଡବଲ ହେବ, ସେ ପାଇଁ କେଉଁଠି ପରାମର୍ଶ ନେଇପାରନ୍ତି ବା ସେ ବିଷୟରେ କିଛି ଆଲୋଚନା ମଧ୍ୟ ଆପଣ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3-60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର କିଛି ସମସ୍ୟା ଦେଖାଦେବ ଗଳାରେ, ଆପଣଙ୍କର ପରିବାରକୁ ନେଇ କିଛି ଚିନ୍ତା ଭିତରେ ଆପଣ ରହିପାରନ୍ତି, କୌଣସି ଅର୍ଥକୁ ଆପଣ ଲସ୍ କରିଦେଇପାରନ୍ତି ବା ଅର୍ଥ ଦେଲା ପରେ ଆପଣ ତାପରେ ଆପଣ ଚିନ୍ତା କରିବେ, ମୁଁ କାହିଁକି ଦେଉଥିଲି, ଏଇଟା କାଳେ ରିଟର୍ଣ୍ଣ ଆସିବନି କି, ତ ଏମିତି ବିଭିନ୍ନ ପ୍ରକାରର ଡାଉଟ୍ ମନ ଭିତରେ ସବୁ କ୍ରିଏଟ୍ ହେବ, କିଛି ଡାଉଟ୍ ଭିତରେ ଆପଣ ଫସି ଯାଇପାରନ୍ତି। ପାରିବାରିକ ସମସ୍ୟା କିଛି ଦେଖାଦେବ, ମନ ଅଶାନ୍ତ ରହିବ, ଖାଦ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଆଜି ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ମନରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ମନ ଡିଷ୍ଟର୍ବ ରହିବ, ସ୍ଥିର ଭାବରେ କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ ନାହିଁ, ବହୁତ ଏପଟ ସେପଟ ହେବେ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ବହୁତ ଅତୀତରେ କିଛି ଗୋଟେ ଭୁଲ ହୋଇଥିଲା, ତାକୁ ନେଇ ମନରେ ବହୁତ ଦ୍ୱନ୍ଦ୍ୱ ଏବଂ ଚିନ୍ତା ଆସିବ, ଭୟ ମଧ୍ୟ ଆସିବ, କୌଣସି କଥାକୁ ନେଇ କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇଯାଇପାରେ। ଆଜି ବାଣୀକୁ ନିଜ ନିୟନ୍ତ୍ରଣ ଭିତରେ ରଖିବେ, କଥା ଏପଟ ସେପଟ ହେଲେ କିଛି ସମସ୍ୟା ରହିଛି, ମିଥ୍ୟା ବଚନ ଠାରୁ ଆଜି ନିଜକୁ ଦୂରେଇ ରଖନ୍ତୁ, ନିଜର କାନ ଏବଂ ନିଜର ମନକୁ ନିଜ ପାଖରେ ରଖନ୍ତୁ। ଆଜି ନିଜର କାନକୁ କାହାକୁ ଦେବେନି, କାହାର କଥା ଶୁଣିବେନି, କିଛି ମିଥ୍ୟା କଥା ଆପଣଙ୍କୁ କୁହାଯାଇପାରେ ବା ଆପଣ କୌଣସି ମିଥ୍ୟା କଥାରେ ମଧ୍ୟ ଫସି ଯାଇପାରନ୍ତି। ଆପଣ କାହାକୁ ମିଥ୍ୟା କୁହନ୍ତୁନି, କାହାର ଅନ୍ନେସେସରୀ କଥାରେ ଆଜି ନିଜକୁ ଜମା ଟାଇମ୍ ସେଠି ଦିଅନ୍ତୁନି, ତାକୁ ନେଇ କିଛି ସମସ୍ୟା ମଧ୍ୟ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3-12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସତ୍ୟ ବଚନ କୁହନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ, ପାରିବାରିକ ସ୍ଥିତି ବହୁତ ସୁନ୍ଦର ହେବ, କିନ୍ତୁ ଆପଣଙ୍କର ଲାଇଫ୍ ପାର୍ଟନର୍ଙ୍କର ମନକୁ ଆଜି ବୁଝିବାକୁ ଚେଷ୍ଟା କରିବେ। ଯଦି ଲାଇଫ୍ ପାର୍ଟନର୍ଙ୍କର ମନକୁ ଆଜି ନ ବୁଝୁଛନ୍ତି ବା ତାଙ୍କୁ କିଛି ଅବହେଳା କରୁଛନ୍ତି, ସୂର୍ଯ୍ୟାସ୍ତ ପରେ ସମସ୍ୟା ଆସିବ, ଝଗଡ଼ା ହେବ, ବିଜନେସ୍ ପାର୍ଟ ବହୁତ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଯେଉଁ କାର୍ଯ୍ୟ ଯେଉଁ ବିଜନେସ୍ର କାର୍ଯ୍ୟ ଆପଣ କରୁଛନ୍ତି ସେଥିରେ ଆପଣ ବହୁତ ଲାଭବାନ ମଧ୍ୟ ରହିବେ, ମନ ବହୁତ ଖୁସି ରହିବ। ନିଜକୁ ସାଜସଜା ରଖିବା, ନିଜର ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିବା, ନିଜର ମନର ପରିବର୍ତ୍ତନ କରିବା, ବହୁତ କିଛି ଖୁସି ଶାନ୍ତି ଆନନ୍ଦ କେମିତି ଭାବରେ ଆସିବ ତା ଉପରେ ଆପଣ ବହୁତ ଗୁରୁତ୍ୱ ଦେବେ। ମନ ଆପଣଙ୍କର ଆଜି ବହୁତ ଖୁସି ମଧ୍ୟ ରହିବ ଏବଂ ତା ସହିତ ବିବାହର ପ୍ରସ୍ତାବ ପସନ୍ଦର ଆସିପାରେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9-80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଖର୍ଚ୍ଚ ଆଜି ବହୁତ ଅଧିକ ରହିଛି, ମନ ଭିତରେ କିଛି ଚିନ୍ତା ଆସିବ ଯେଉଁଟାକି ଯେଉଁ ଚିନ୍ତାର କିଛି ମୂଲ୍ୟ ନାହିଁ, ଅଯଥା ଚିନ୍ତା ଆଜି ମନ ଭିତରକୁ ଆସିବ, ଭୟଭୀତ ହୋଇପାରନ୍ତି, କୌଣସି କଥାକୁ ନେଇ କିଛି ଝଗଡ଼ା ଦେଖାଦେଇପାରେ,
ଚୋରିର ସମ୍ଭାବନା ରହିଛି। ମନ ଦୁର୍ବଳ ହେବ, ସାହସ ଏକଜୁଟ କରିପାରିବେ ନାହିଁ, ଡିଷ୍ଟର୍ବ ହୋଇଯିବେ, ଇମୋସନର କଷ୍ଟ ରହିଛି। କୌଣସି ସମ୍ପର୍କରେ ତିକ୍ତତା ଆସିପାରେ, ଅଗ୍ନିର ସମସ୍ୟା ରହିଛି। ଛୋଟ ଛୋଟ ପିଲାମାନଙ୍କୁ ଗରମ ଜିନିଷ, ଯେଉଁଠି ଗରମ ଖାଦ୍ୟ ରହିଛି ଅଗ୍ନିଠାରୁ ଯେତେ ଦୂରେଇ ରଖିବେ ସେତେ ଭଲ ରହିବ। ଆଜି ଏପଟ ସେପଟ ଧାଁଧୌଡ଼ ବହୁତ ରହିବେ, କିନ୍ତୁ ଯେମିତି ଭାବରେ ଆପଣଙ୍କର ମନ ଚାହୁଁଥିଲା କି ଏ କାର୍ଯ୍ୟଟା ଏତିକି ଭାବରେ ହୋଇଯିବ, ସେହି ହିସାବରେ ହେବାକୁ ଟିକିଏ ସମୟ ଲାଗିବ। ଯେମିତି ମନ ଚାହୁଁଥିଲା ସେମିତି ନ ହୋଇପାରେ। କିଛି ଖର୍ଚ୍ଚକୁ କଣ୍ଟ୍ରୋଲ ଭିତରେ ରଖିବେ, ନହେଲେ ଅନେସେସରୀ ଖର୍ଚ୍ଚ ମଧ୍ୟ ହୋଇପାରେ। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବେ, ଅଯଥା ଝଗଡ଼ାଠାରୁ ନିଜକୁ ଦୂରେଇ ରଖିବେ, ନିଜର କାର୍ଯ୍ୟ ଉପରେ ନିଜର ଫୋକସ୍ କରିବେ, ନିଜକୁ ସମୟ ଦେବେ, ଅଯଥା କଥାରେ ଆଜି ମନ ଭରନ୍ତୁ ନାହିଁ। କିଛି ସମସ୍ୟା ଦେଖାଦେଉଛି, ନିଜକୁ ଶାନ୍ତ କରି ରଖନ୍ତୁ, ନିଜକୁ ଭଲ ପାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନୃସିଂହ ଭଗବାନଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳାରାଶି, ଆଜି ପ୍ରଚୁର ଧନ ଆସିବ, ଲୋକ ସମ୍ପର୍କ ତ ବହୁତ ଅଧିକ ବଢ଼ିବ। ଯେଉଁଠି ଆପଣ ଯେଉଁମାନଙ୍କୁ ଖୋଜୁଥିଲେ ଆଜି ସେମାନେ ଆପଣଙ୍କୁ ଖୋଜିବେ, କେବେ ଆପଣ ଖୋଜିଥିଲେ ସେମାନେ ଆଜି ଆପଣଙ୍କୁ ଖୋଜିବେ। ବହୁତ ଲୋକ ସମ୍ପର୍କ କଣ୍ଟାକ୍ଟ ଭିତରେ ଆପଣ ଆସିବେ। ଆପଣଙ୍କୁ ନେମ୍ ଫେମ୍ ମନି ଆଜି ସବୁକିଛି ମିଳିବ। ଅଟକିଥିବା ଧନ ଆପଣଙ୍କ ପାଖକୁ ଫେରି ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ସୁନ୍ଦର ବିଷୟବସ୍ତୁ, କୌଣସି କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଆପଣଙ୍କର ବିଷୟବସ୍ତୁ ରହିଛି। ଆପଣ କୌଣସି ଷ୍ଟୋରି ଲେଖୁଛନ୍ତି, କବିତା ଗଳ୍ପ ଲେଖୁଛନ୍ତି, ବିଷୟବସ୍ତୁ ଆପଣଙ୍କୁ ଆପଣଙ୍କର ପରିଚୟ ଦେବ। ଯେଉଁ କାର୍ଯ୍ୟ କରିଛନ୍ତି ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିଯିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଖାଦ୍ୟ ବହୁତ ଭଲ ମିଳିବ, ଖୁସି ହେବ ମନ ଭିତରେ, ମନରେ ବହୁତ ଖୁସି ଆସିବ। ଲୋକ ସମ୍ପର୍କ ସହିତ ସନ୍ତାନମାନଙ୍କ ଠାରୁ ମଧ୍ୟ ଖୁସି ମିଳିବ। କିଛି ଉପହାର ମିଳିପାରେ, କିଛି ଉପହାର ଆପଣ ବି ଦେଇପାରନ୍ତି। ଆଦାନ ପ୍ରଦାନ ରହିବ, ବିଦେଶ ସହିତ କିଛି କଣ୍ଟାକ୍ଟ କରିବାକୁ ଚାହୁଁଥିଲେ, ବିଦେଶରେ କିଛି ବ୍ୟବସାୟ ବାଣିଜ୍ୟ ଥିଲା ଯେଉଁଟାକି ବନ୍ଦ ହୋଇଥିଲା, କୌଣସି ଏକ କାର୍ଯ୍ୟ ଯେଉଁଟାକି ଅଧାରୁ ଅଟକିକି ଥିଲା ସେ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହୋଇଯିବ। ମନ ଆଜି ବହୁତ ଖୁସି ରହିବ ଆପଣଙ୍କର, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଲାପର ପୁଷ୍ପ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଯେଉଁ କାର୍ଯ୍ୟ ଯେଉଁ ଜାଗାରେ ଅଟକିକି ଥିଲା କେବେ ନା କେବେ ଆପଣ ସେଇ କାର୍ଯ୍ୟକୁ ଆପଣ ପୁଣିଥରେ ଆଉଥରେ ନୂଆ କରି ଆରମ୍ଭ କରିବେ। କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବହୁତ ବଢ଼ିବ। ପ୍ରତ୍ୟେକ ଡିପ୍ରେସନ୍ ଥିଲା କି ବହୁତ କାର୍ଯ୍ୟରେ ଆପଣ ସବୁ ଡିପ୍ରେସନ୍ରେ ଥିଲେ, ଡିପ୍ରେସନ୍ ଯୋଗୁଁ ଆପଣ କିଛି କାର୍ଯ୍ୟକୁ ଛାଡ଼ି ଦେଇଥିଲେ, ସମସ୍ତ କାର୍ଯ୍ୟ ଗୋଟେ ଫାଷ୍ଟ ଇମୋସନ୍ ଆଉ ଗୋଟେ ଆପଣଙ୍କର ପ୍ରାକ୍ଟିକାଲ ଲାଇଫ୍କୁ ଆପଣ ଫେରି ଆସିବେ। ଆଜି ବହୁତ ଭଲ ଭାବରେ ଆପଣ କାର୍ଯ୍ୟ କରିବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳିବ। ଘର କାର୍ଯ୍ୟ ହେଉ, ବାହାର କାର୍ଯ୍ୟ ହେଉ, ଗଛ ଲଗାଇବା କାର୍ଯ୍ୟ ହେଉ, ଘରର ରୋଷେଇ କାର୍ଯ୍ୟ ହେଉ, କାର୍ଯ୍ୟ ମାନେ କାର୍ଯ୍ୟ କାର୍ଯ୍ୟ ନାହିଁ କି ଖାଲି ଆପଣ ଅଫିସରେ ପେନ୍ ପେପରରେ କାର୍ଯ୍ୟ କରିବେ, ସେଇଟା ନୁହେଁ। ଆପଣ ଯେଉଁ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ରୋଷେଇ କରୁଛନ୍ତି, ମହିଳାମାନେ ଘରର କାର୍ଯ୍ୟ ସୁନ୍ଦର ଖାଇବା ବନେଇକି ଏତେ ସୁନ୍ଦର ଭାବରେ ଡେକୋରେଟ୍ କରି ଅନ୍ୟମାନଙ୍କୁ ଦେବେ, ତାଙ୍କୁ ବି ସେଥିରେ ପ୍ରଶଂସା ମିଳିବ। ତେଣୁ ଯିଏ ଯେଉଁଥିରେ ଅଛନ୍ତି ସେ ତାଙ୍କର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। ଅଫିସ ନ ଗଲେ ମଧ୍ୟ ଘରେ ତାଙ୍କର କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ତା ଉପରେ ପ୍ଲାନିଂ କରିବେ। ଆପଣଙ୍କର ଆଜି ଦିନ ପୁରା କାର୍ଯ୍ୟରେ ପୁରା ବିଜି ରହିଯିବେ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ କେମିତି ଭାବରେ ଆସିବ, ଆପଣ କେମିତି କାର୍ଯ୍ୟକୁ ଠିକ୍ ଭାବରେ କରିବେ, ତା ଉପରେ ମଧ୍ୟ ଆଜି ଆପଣ ବହୁତ ଭାବିବେ। କିନ୍ତୁ ଆଜି ମାଆଙ୍କର କଥା ଆଜି ଯଦି ମାନିବେ ତେବେ ବହୁତ ଭଲ ରହିବ। ଗୁରୁଜନଙ୍କ କଥାକୁ ଆଜି ଅବହେଳା କରନ୍ତୁନି, କଥାକୁ ଏଡ଼େଇ ଦିଅନ୍ତୁନି। କୌଣସି କଥାରେ ଆପଣଙ୍କୁ ରେଷ୍ଟ୍ରିକ୍ସନ୍ରେ ରଖାଯାଇଛି, ତାକୁ ମାନି ନେବାଟା ଠିକ୍ ରହିବ। ଆଜି ଯଦି ଆପଣଙ୍କର ଗୁରୁଜନଙ୍କର କଥା ମାନୁଛନ୍ତି, ମା ବାପାଙ୍କର କଥା ମାନୁଛନ୍ତି, ତେବେ ଆପଣ ବହୁତ ଅସୁବିଧାରୁ ମଧ୍ୟ ବାହାରି ଆସିବେ। ମାନିବା କଥା ଆଜି, ସବୁଦିନ ମାନିବା କଥା, କିନ୍ତୁ ଆଜିର ଦିନ ଏମିତି ଯେଉଁଥିରେ କି ଆପଣ ଗୁରୁଜନଙ୍କର ଆକଟକୁ ଆଜି ମାନି ନେବେ। ନିଜେ କାର୍ଯ୍ୟକୁ ସୁନ୍ଦର ଭାବରେ କରିବା ସହିତ ଅନ୍ୟମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ ମଧ୍ୟ କରିବେ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ମନରେ ଗୋଟେ
एक एते बढ़िया चिंता आपणको मन भितर आसीबो जेउठी आपण आपणको भाग्यको बदलेबे ता नै आपणको पाखे रोथ अन्यमानको भाग्यको भी आपण बदले देबे। आज अपॉर्चुनिटी आपणको पाखको बहुत आसीबो। सकाळ उठुठु गोटे खुशी के खबर आपणको पाखरे पहुँचिबो। आपण काहाको खुशीर खबर दियंतु नले आपणको बेसी आपणको पाखरे खुशी खबर पहुँचिबो। भाग्य साथ देबो, गुरुजनकर आशीर्वाद मिलिबो, प्रत्येकटी कार्यरे आपणको सफलता मिलिबो, उपहार मिलिपारे, मीटिंग बहुत भल रहिबो, यात्रा शुभ रहिबो, अर्थ आसिबो, स्वास्थ्य भल रहिबो, अटकीथिबा कार्य आपणकर हेबो, शिक्षा क्षेत्र बहुत भल रहिबो, कर्म क्षेत्र रे किछि गोटे शुभ घटना आपणको सुनिबाकु मिलिबो, आपण सुनिबे, अटकीथिबा कार्य मध्ये होइजिबो। प्रत्येकटी क्षेत्र रु आपणको सफलता एवं सफलता निश्चय भाबरे मिलिबो। जेउ कार्य रे आपण भांगी पडिथिले बा आपण भाबिथिले नै एटा हेइ पारिबनि, मो द्वारा हेइ पारिबनि बा मते एथि के सपोर्ट करिवेनि, से समस्त भावना जेमति जळरे पड़ी कोटे मिली जावा सहित मानने से भावनाटे किसी तरह मूल्य ही रही जहाँ भाविथे नेगेटिव जदि थी पॉजिटिव हम जी पॉजिटिव भाविथे तार के गुणा अधिक पॉजिटिव आप पहुँचव प्रत्येक क्षेत्र में सफलता रही। आज आपण दिन बहुत भल अच्छी शुभरंग लाल शुभंग दुई शत प्रतिशत भाग्य आपण सहित रही। आज गुड़ खाई घर जात्रा करूँ दिन आपण शुभ र। मकर राशि आज पार्टनर आज आपण मनरे बहुत चिंता आसीबो। पार्टनर को नहीं विभिन्न प्रकार चिंता, पार्टनर सहित झगड़ा हेले चिंता, पार्टनर स्वास्थ्य खराब हेले चिंता, बा पार्टनर जी आप बिजनेस किसी गोटे एपट सपट कर देखें ताको भी नहीं चिंता, कौनसी भी चिंता आज लाइफ पार्टनर को नहीं हम। बहर प्रस्ताव आपणकर भांगी जापे, बहुत मन करेंगे, बहुत इच्छा थी गोटे प्रस्ताव फाइनाल से जगह को विवाह प्रस्ताव रे किसी समस्या देखा दे पारे। बिजनेस रे किसी लॉस को सामना करेंगे, कौन सी कस्टमर सहित किसी जमी समस्या तो रोची कि मैनेज करेंगे जमी झगड़ा न हो से प्रति ध्यान रखिए। स्वास्थ्य समस्या देखा दे पारे, मानसिक कष्ट किसी मिली जापे, भूल नक दंड पाई आपण को दोषी कर दि जाए, कौन सी एक जिनस को पाइबापी आपण मन भितर व्याकुता बढ़ो किंतु डिस्टर्ब रहिबे आजि पाइपरिबेनि जिनसटि कि कष्ट रहिछि। स्वास्थ्य मानसिक कष्ट, आर्थिक समस्या, पारिवारिक समस्या एवं स्वास्थ्य ई समस्त को नै आजि आपण चिंता भितर रहिबे। किछि समस्या रहिछि, नीरव रहिबे, शांत रहिबे, बेसी कोनोसी जगारे आजि कोनोसी व्यक्तिक सहित बहुत समय बसा उठा बहुत किछि कथा गपसप न करिबाटा ठीक रहिबो। जेते अधिक कथा कहिबे सेते जिनस पदा को बाहरि जिवो, तेनु आज दिन आपण को नीरव चुपचाप निज कार्य मतलब निज को भल पाइबे तार उपरे फोकस करिबे। समस्या किछि रहिछि, शुभ रंग आपण को पाई नील शुभंक साथ 11% भाग्य आपण सहित रहिछि। आज महामृत्युंजय मंत्र पाठ करंतु दिन आपण को पाई शुभ रहिबो। कुंभ राशि आज मन भितर किसी गोटे भावना आपणकर एमती आसो जो भावना को नहीं आप कार्य करेंगे कार्य सफलता मिल दुटे जिनस आपणकर विवाहर इच्छा नाला ना बहुत करें बहुत को नहीं किसी समस्या तार परिवर्तन आसीपे बिजनेस को नहीं किसी गोटे नेगेटिव थिला तार भी परिवर्तन आसीपे किसी गोटे हो पारे। या भितर दाम्पत्य जीवन बहुत किसी भल रहा फाइनाल हो जाए, बहुत प्रस्ताव आसीपे, नूतन कार्य किसी करेंगे, बहुत लोकों सहित साक्षात हो, स्वास्थ्य ठीक रन बहुत सुंदर रहा बहुत खुशी भितर आज आप रे शत्रु को हारे। शुभ रंग आपण सबुज, शुभ अंक 5-70% भाग्य आपण सहित रही। आज नाभी रे केसर टीका लगातु दिन आपण शुभ रीन राशि स्वास्थ्य समस्या देखा देव, पारिवारिक कष्ट बढ़ लव लाइफ रे ब्रेकअप र संभावना, पेटरे समस्या देखा देव, संतान मानकु नै चिंतार पड़े, संतान मानकर कथा से मानकर किछि रेस्पेक्ट आपणकु जदि न रहिबो ताकु नै कष्ट आसीबो, तो संतान को नै किछि समस्या देखा दे पारे। शिक्षा क्षेत्र बाधाप्राप्त रहिबो, रियलिटी शो रे जदि जाइछन्ति सेठि किछि समस्या देखा दे पारे, मीडिया सेक्टर रे जदि कार्य करूछन्ति कौन सी तो किसी गोटे लस करने आपको पड़ो कि लस हो पारे, आपणकर विचलित रे मन कष्ट र्वंद भितर रे स्वास्थ्यगत समस्या, आर्थिक परिस्थिति एवं सहित जान बाहन त्रुटि एवं मीटिंग जो डाक का सहित साक्षात करवा सेटा भी सक्सेस हो पार ना, एमती सब विभिन्न प्रकार समस्या दे आपण आज गति करती।
ନିଜକୁ କଣ୍ଟ୍ରୋଲ ରଖିବେ, ନିଜର ମନକୁ ଠିକ୍ ରଖିବେ। ତେଣୁ ଆଜି କେଉଁ କାର୍ଯ୍ୟଟି କରିବେ, କେଉଁଟା ନ କରିବେ, ଆଜି କୌଣସି ଶୁଭ କାର୍ଯ୍ୟଟିକୁ ଆରମ୍ଭ କରିବା ବା କାହାକୁ ଯାଇ ସାକ୍ଷାତ କରିବା, ଶତ୍ରୁଙ୍କ ସହିତ ତ ବିଲକୁଲ ଆଜି ଲାଗିବେନି। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି କି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1-10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।